କିନ୍ତୁ ଏପଟେ ବେଶୀ ଲୋକମାନେ ଯିବା ଆସିବା କରନ୍ତି। ଦେଖନ୍ତୁ ଚାରିଆଡ଼େ ପୁରା ସୁନସାନ, ପୁରା ଆରାମସେ ଦାଦା ଆଗରେ ଯାଉଥିଲେ, ମୁଁ ତାଙ୍କ ପଛରେ ଯାଉଥିଲି, ପୁରା ବଢ଼ିଆ ଆରାମସେ ମଜାରେ ଯାଉଥିଲି। ତ ଭାଇମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଥଣ୍ଡା ହେଇଯାଇଛି, ଥଣ୍ଡା ତ ଏବେ ଚାଲିଛି ଥଣ୍ଡା, ଆଉ ଦାଦାଙ୍କ ଦେହଟା ବି ଟିକେ ଖରାପ, ସେ ଆଜି କାମ କାଟି ଆସିନାହାନ୍ତି। ଆଜି ଆମର ଗାର୍ଲସ ହସ୍ପିଟାଲ ଗୋଟେ କାମ ହେଉଛି, ତ ଜିରି କଟା ହେଉଛି ଆମର। ଦେଖନ୍ତୁ ଏପଟ ସାଇଡ଼ରେ ଆମର କାମ ହେଉଛି, ଦେଖନ୍ତୁ ଏଗୁଡ଼ା ସବୁ କାମ ଚାଲିଛି। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ କଟା ହେଉଛି, ସେଇଗୁଡ଼ାକ ଯେଉଁ ଆମର ଏଗୁଡ଼ା ସବୁ କଟି କମ୍ପ୍ଲିଟ୍ କରାହେଉଛି। ତ ଏମିତି ସବୁ କାମ ଚାଲିଛି ଆଜି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜିର କାମ ସବୁ ହେଉଛି, ଆଉ ରୁହନ୍ତୁ ଆପଣଙ୍କ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖାଯାଉଛି କ'ଣ କେମିତି ଆଜି ଯାଉଛି ଦିନ। ଚାଲନ୍ତୁ, କାମ ତ ଚାଲିଛି, ବେକର ମରା ହେଇଛି। ଦେଖନ୍ତୁ ସେଇଠି ଫୋନ୍ କରିବାର ଥିଲା, ସେଇଠି ଭିତରେ ପୁରା ହେଇଛି ବେକଟା ଆମରି। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ତ ଭାଇମାନେ କାମ ଫାମ ସାରିକି, ଯେହେତୁ ଦାଦାଙ୍କ ଦେହ ଖରାପ ଥିଲା, ଗାଡ଼ି ଫାଡ଼ି ଏଠି ମିଳୁନି, ତ ଆମେମାନେ ବାହାରି ପଡ଼ିଥିଲୁ ଦାଦାଙ୍କ ପାଇଁ ମେଡ଼ିସିନ ଆଣିବାକୁ। ଦେଖନ୍ତୁ କେଉଁ ଭଳିଆ ରାସ୍ତାରେ ଯାଉଛୁ, ଆଉ ତାଙ୍କ ଦେହଟା କାଲିଠୁ ଥଣ୍ଡା ହେଇକି ସିରିୟସ୍ ହେଲାଣି। ମୋତେ ଖାଲି ଥଣ୍ଡା, ତାଙ୍କୁ ଥଣ୍ଡା ଜ୍ୱର ବି ହେଇଯାଇଥିଲା। ତ ଏଇଭଳିଆ ରାସ୍ତାରେ କିଛି ଯାଉଛୁ, ଦାଦା ଆଗରେ ଆଗରେ ଯାଉଛନ୍ତି। ତାଙ୍କ ମୁଣ୍ଡ ଭଲ ହେଉଥିଲା ବୋଲି କହୁଥିଲେ, ସେ ଧୀରେ ଧୀରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ତ ଚାଲନ୍ତୁ ଦେଖିବା, ଏଇଭଳିଆ ରାସ୍ତାରେ ଆମେ ଯାଉଛୁ ବିଲ ଦେଇକି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାଇମାନେ ଆମେ ରାସ୍ତାରେ ଗଲାବେଳକୁ ଦେଖିବା ପାଇଲୁ କିଛି ଏଇଭଳିଆ ନଜାରା। ଦେଖନ୍ତୁ ସୂର୍ଯ୍ୟ ଅସ୍ତ ବେଳକୁ ବହୁତ ବଢ଼ିଆ ଲାଗୁଥିଲା ରାସ୍ତାରେ, ସୁନସାନ ରାସ୍ତାରେ। ହାଟ ଦିନ ଆମେ ମଧ୍ୟ ଯାଉ, କିନ୍ତୁ ଏପଟେ ବେଶୀ ଲୋକମାନେ ଯିବା ଆସିବା କରନ୍ତି। ଦେଖନ୍ତୁ ଚାରିଆଡ଼େ ପୁରା ସୁନସାନ, ପୁରା ଆରାମସେ ଦାଦା ଆଗରେ ଯାଉଥିଲେ, ମୁଁ ତାଙ୍କ ପଛରେ ଯାଉଥିଲି, ପୁରା ବଢ଼ିଆ ଆରାମସେ ମଜାରେ ଯାଉଥିଲି ରାସ୍ତାରେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଭାବେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।